ନମସ୍କାର ଓଡ଼ିଶାବାସୀ। ମୁଁ ଗୋଟାଏ କଥା ଆଜି କହି ରଖିବି, ମୁଁ କୋଉ ଦଳର ସପୋର୍ଟରେ ନୁହଁ କି କୋଉ ଦଳର ବିପକ୍ଷରେ ବି ନୁହଁ। ମୁଁ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ହୃଦୟରୁ ଭଲ ପାଏ। ସେଥିମଧ୍ୟରୁ ନବୀନ ପଟ୍ଟନାୟକ ସାର୍, ସ୍ୱର୍ଗତ ପ୍ରଦୀପ ମହାରଥୀ, ସୁର ରାଉତରାୟ, ତାରା ବାହିନୀପତି, ଭାଲୁ ଭାଇନା, ବୈଜୟନ୍ତୀ ପଣ୍ଡା, ରମେଶ ଜେନା ଏବଂ ଡାଇନାମିକ୍ ଲେଡି ଅପରାଜିତା ଷଡ଼ଙ୍ଗୀ। ଆଜ୍ଞା, ମୁଁ ଏଇମାନଙ୍କୁ ହୃଦୟରୁ ବହୁତ ଭଲ ପାଏ, ସମ୍ମାନ କରେ। ହଁ, ସେଥିମଧ୍ୟରୁ କଂଗ୍ରେସର ମୁକିମ ଭାଇଙ୍କୁ ବି ମୁଁ ବହୁତ ଭଲ ପାଏ, କାରଣ ସେମାନେ କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ହୃଦୟର ବି ବହୁତ ଭଲ, ଚରିତ୍ର ହିସାବରେ ବି ଭଲ। ମୁଁ ସେମାନଙ୍କୁ ବହୁତ ଭଲ ପାଏ। କାହିଁକି ଏଇ କଥାଟି କହିଲି? ବହୁତ ଫୋନ ମତେ ଆସୁଛି। ସମସ୍ତେ କହୁଛନ୍ତି, ରାଣୀ ପଣ୍ଡା କ'ଣ ରାଜନୀତି ମଇଦାନକୁ ଆସିବା ପାଇଁ କଣ୍ଟ୍ରାଭର୍ସି କ୍ରିଏଟ୍ କରି, ଲୋକଙ୍କୁ ସାହାଯ୍ୟ ସହଯୋଗ କରି, ଶସ୍ତା ପବ୍ଲିସିଟି ନେଇ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି କି? ରାଜନୀତିରେ ପଶିବା ପାଇଁ ଏଇଟା କ'ଣ ଗୋଟେ ସୁନ୍ଦର ଉପାୟ? ଆଜ୍ଞା, କେବେ ବି ନୁହଁ। ରାଣୀ ପଣ୍ଡା ସବୁବେଳେ କହିଛି, ରାଣୀ ପଣ୍ଡା ରାଜନୀତିକୁ ପସନ୍ଦ କରେନି, ରାଜନୀତିକୁ ଘୃଣା କରେ। ରାଜ୍ୟର ନେତାମାନଙ୍କୁ, କିଛି ଚୁତିଆମାନଙ୍କୁ ରାଣୀ ପଣ୍ଡା ଘୃଣା କରେ, ଯେଉଁମାନେ କଥା ବଡ଼ ବଡ଼ କୁହନ୍ତି, କାମ କରନ୍ତିନି। ତେଣୁ ମୁଁ ଗରିବ, ମୁଁ ଗରିବର ସାଥୀ, ମୁଁ ଗରିବକୁ ସାହାଯ୍ୟ କରୁଛି। କେବେ ବି ଚେଷ୍ଟା କରିନି କି ମୋ ସ୍ୱପ୍ନରେ ବି ନାହିଁ ଯେ ଗରିବଙ୍କ ଇମୋସନ ସାଙ୍ଗରେ ମୁଁ ଖେଳିବି, ସାହାଯ୍ୟ କରି ବାହା ବାହା ନେଇ ଦେଖେଇ ହେବି। ସେମିତି ଚିନ୍ତାଧାରା ମୋର ନାହିଁ, କେବେ ବି ନାହିଁ। ମୁଁ ସ୍ୱ ଇଚ୍ଛାରେ ହୃଦୟରୁ ସାହାଯ୍ୟ ସହଯୋଗର ହାତ ବଢ଼ଉଛି। ହଁ, ଯଦି କେବେ ସେମିତି ସମୟ ଆସେ, ଏ ଓଡ଼ିଶାକୁ ସୁନାର ଓଡ଼ିଶା କରିବା ପାଇଁ ରାଣୀ ପଣ୍ଡା କୋଉ ଦଳର ଚାମଚା ନ ହୋଇ ରାଣୀ ପଣ୍ଡା ନିଜେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବ। ସେଥିପାଇଁ ଓଡ଼ିଶାବାସୀଙ୍କର ସପୋର୍ଟ ଦରକାର।